ଇଏ ବେଶୀ ଖେଳ ହୁଏ, ଗୁଡ଼ି ଖେଳ ହୁଏ ଗୁଜୁରାଟ। ସ୍ୱୟଂ ନିଜେ କୃଷ୍ଣ ଗୁଡ଼ି ଉଡ଼େଇଥିଲେ ଆଜି ଭଳିଆ ଦିନରେ, ରାଧାଙ୍କୁ ସାଥିରେ ଧରି, ଗ୍ରାମବାସୀ ମାନଙ୍କୁ, ସୈନ୍ୟ ସାମନ୍ତକୁ ଧରି, ଭଲ ଭୋଜି ଭାତ କରି ଗୁଡ଼ି ଉଡ଼େଇକିରି ରାଧାଙ୍କ ସହିତ ଖେଳି କରିଥିଲେ, ମନୋରଞ୍ଜନ କରିବା ପାଇଁ, ଭକ୍ତି ପୂଜା କରିବା ପାଇଁ, ଶିବ ନାରାୟଣ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ। ଆଜି ଦିନ ପବିତ୍ର ଦିନ, ମକର ସଂକ୍ରାନ୍ତି ଆଜି ପବିତ୍ର ଦିନ। ସକାଳୁ ଗୁଜୁରାଟଠୁ ଚାରିଆଡ଼େ, ମୁଁ ନିଜେ ମଧ୍ୟ ମଦନପୁର ବୋଲି ଗୋଟେ ଗାଁ ଅଛି ଜାଁଳା ପାଖରେ, ଏଇନା ଗୁଡ଼ି ଉଡ଼େଇକି ଆଉଛି। ଆଜି ଆଇଲେଣି, ଆପଣମାନେ କହିବେ ଏ ଲୋକଟା ପାଗଳ ନା କଣ? ଏ ମାରଣା ସେ ଲିଷ୍ଟ ଆଣେ। ମୁଁ ସକାଳୁ ଆଇଲାଣି 8ଟା ଭୋଇସାହିରୁ ମକର ପର୍ବ କରି, ପ୍ରାୟ 5ଟା ଆଦିବାସୀ ସାହି, 4ଟା ଏତକ ସରିଲାଣି। ଏତକ ମାନେ ସକାଳୁ ଯାଇ ମୁଣ୍ଡିଆ ମାରି, ଭୋଗ ଦେଇ, ମୁଣ୍ଡିଆ ଦକ୍ଷିଣା ନଦେଲେ କାହିଁକି ତମେ ଯିବ? ସେ ବି କାହିଁ ତମକୁ ନିମନ୍ତ୍ରଣ କରିବେ ବିନା ଦକ୍ଷିଣାରେ? ଏ ଯେତଟି ଦେଖୁଛୁ ସେତେ 2000 ଗଲାଣି ଏଇଠି। ଆଉ ଏ ଲୋକ ଧୋକାବାଜି ଲୋକ ନୁହଁ, ଏ ହରିଜନ, ଏ ଆଦିବାସୀ, ଆଉ ଆମର ହଉଛନ୍ତି ମାଇନର କମ୍ୟୁନିଟି ନୁହଁ, ଇଏ ଆଦିବାସୀ ନୁହଁ, ହରିଜନ ନୁହଁ, ଏମାନେ ଶାବଳ ମୁସଲମାନ ଆଉ ଖ୍ରୀଷ୍ଟିଆନ ଆଉ ଆଦିବାସୀ ହରିଜନ, ଏଗୁଡ଼ାକ ଶାବଳ ଭାଇ। ମୁଁ 60 ବର୍ଷ ଦେଖିଛି, ଟିଙ୍କ ଭଳିଆ ମୋ ସାଥିରେ ଅଛନ୍ତି। ଗୁଡ଼ି ଉଡ଼ି ନ ଉଡ଼େଇଲେ ମୁଁ ଆସିବି କେମିତି? ସେ ଗୁଡ଼ି ତ ଆଉ ଉଡ଼ି କଣ ମୋର ଆଉ କଣ ରାଧାକୃଷ୍ଣ ପ୍ରେମ ଅଛି? ଏଗୁଡ଼ା ଆଉ ସେ କାମ ନୁହଁ, ଧୋତଡ଼ା ବୁଢ଼ା। କିନ୍ତୁ ମେଣ୍ଟେନ କରିକି ରଖାଯିବ ପ୍ରତ୍ୟେକ ଗାଁ। ଏଠି ମୁଁ 50-60 ବର୍ଷ ହେଲା ଯାଉଛି ଏ ଆଦିବାସୀ ମେଳା, ହରିଜନ ମେଳା, ମକର ମେଳା, ବନ୍ଧୁ ମିଳନ ଖାଇବା। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଖାଇବେ ବଢିଆ ଭୋଜନ, ଆସନ୍ତୁ। ଡେରାସ ପାଖରେ ଏ ଗଲାବେଳକୁ ଗୋଟେ ଶିବ ମନ୍ଦିର ଅଛି, ତା ନାଁ ହଉଛି ଦାସପୁର। ମୁଁ ଏଇନା ଯାଉଛି ସେଠି ବନ୍ଧୁ ମିଳନ।